ରାଜ୍ୟରେ ଯେଉଁଭଳି ଭାବରେ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଜଣେ ବିଟେକ୍ ପାସ୍ କରିକି ITI ବା ମେଟ୍ରିକୁଲେସନ୍ ସ୍ତରର ଚାକିରି କରିବାକୁ ବାଧ୍ୟ ହେଉଛି, ସେ କ୍ଷେତ୍ରରେ ନୂଆ ଯୁବକମାନଙ୍କୁ ପ୍ରୋତ୍ସାହନମୂଳକ ନିଯୁକ୍ତି ନ ଦେଇ ଅବସରକାଳୀନ ବ୍ୟକ୍ତିମାନଙ୍କୁ ଥୈତ କରାଯିବାଟା କେତେ ନ୍ୟାୟ ସଙ୍ଗତ ଏକଥା ସରକାର ବିଚାର କରିପାରୁନାହିଁ। ଆପଣଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗରେ ପାଖାପାଖି 30ରୁ ଉର୍ଦ୍ଧ ଅବସରକାଳୀନ ଯେଉଁମାନେ ପାଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣଙ୍କର CMOରେ ଅନେକ ଅଛନ୍ତି ଯେଉଁମାନେ ଅବସର ହେଲା ପରେ ବି ତାକୁ ଦାୟିତ୍ୱ ଦିଆଯାଉଛି, ନିଯୁକ୍ତି ଦିଆଯାଉଛି। ତେଣୁ ଯୁବ ସମ୍ପଦରେ ସମୃଦ୍ଧ ଓଡ଼ିଶାର ଏ ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ଯୁବକମାନଙ୍କ ପାଇଁ ନୂଆ ନିଯୁକ୍ତିକୁ ପ୍ରତାରଣା ବୋଲି ଆମେ ଦେଖନ୍ତୁ। ସିଏ 23 ବର୍ଷ 24 ବର୍ଷ ହେଇଗଲା ସରକାରୀ କଳ ରାଜନୈତିକ ପ୍ରଚାରରେ ବ୍ୟବହାର କରୁଛି ବିଜୁ ଜନତା ଦଳ। ଆଜିର ଦିନରେ ଯୁବକଟିଏ ସ୍ୱାଭିମାନୀ, ଆଜିର ଦିନରେ ଯୁବକଟିଏ ସେଟା ବିବେକ ଅନୁମୋଦିତ କାର୍ଯ୍ୟ କରେ। ତେଣୁ ସେଇ ଯୁବକମାନଙ୍କୁ ଦାୟିତ୍ୱ ଦେଲେ ସେମାନଙ୍କର ଯେଉଁ ଏଜେଣ୍ଡା ରହିଛି, ଯେଉଁ ଭିତିରି କଥା ରହିଛି, ତାହା ସମ୍ପାଦିତ ହେବ ନାହିଁ। ଭୟ ରହୁଛି କାଳେ ସ୍ୱାଭିମାନର ସହ, ନିଜ ସମ୍ମାନର ସହ, ଆତ୍ମସମ୍ମାନର ସହ ଏ କଥା ବାହାରକୁ ପଳାଇ ଆସିବ। ସେଥିପାଇଁ ସେମାନଙ୍କୁ ଆଉ ଥରେ ଥଇଥାନ କରାଯାଉଛି ଏବଂ ଯେଉଁ ଦରମା ବି ଦିଆଯାଉଛି, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଦରମା ଦିଆଯାଉଛି ଅବସର ନେଲା ପରେ। କେତେ ଦୂର ଏଇଟା ବୈଧାନିକ ଏବଂ ସାମ୍ବିଧାନିକ ଏକଥା ମଧ୍ୟ ଚିନ୍ତା କରିବାର ସମୟ ହେଉନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।